କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତରିମୂଳ ଗାଁ। ଏହି ଗାଁର 15 ବର୍ଷର କିଶୋର ବିଶ୍ୱବନ୍ଧୁ ଓଝା ନିଜ ସ୍ୱପ୍ନର ବୀଜକୁ ଏବେ ସଯତ୍ନରେ ବୁଣିବାରେ ଲାଗିଛନ୍ତି। ନିଜର ଛୋଟ ଏକ ଘରେ ବିଶ୍ୱବନ୍ଧୁ ଆରମ୍ଭ କରିଛନ୍ତି ମହାକାଶର ରହସ୍ୟ ବୁଝିବାକୁ ପ୍ରୟାସ। ଏଥିରେ ତାଙ୍କୁ ସାଥ ଦେଇଛି ଅନଲାଇନ୍ ବ୍ୟବସ୍ଥା। ଜଣେ ସାଧାରଣ ଶିକ୍ଷକଙ୍କ ପୁଅ ବିଶ୍ୱବନ୍ଧୁ ଲକଡାଉନ୍ ସମୟର ଉପଯୋଗ କରି ଅନଲାଇନ୍ ମାଧ୍ୟମରେ ଆମେରିକୀୟ ଜାତୀୟ ଏରୋନଟିକ୍ସ ଆଣ୍ଡ ସ୍ପେସ୍ ଆଡମିନିଷ୍ଟ୍ରେସନ ନାସା ଠାରୁ ହାସଲ କରିଛନ୍ତି ଶତାଧିକ ପ୍ରମାଣପତ୍ର। ଅତୀତରେ ସ୍ୱରଚାଳିତ ସାଇକେଲ ନିର୍ମାଣ କରି ପ୍ରଶଂସା ସାଉଁଟିଥିବା ବିଶ୍ୱବନ୍ଧୁ ବିଜ୍ଞାନ ଭିତ୍ତିକ ବିଭିନ୍ନ ପ୍ରକଳ୍ପରେ ଯୋଡ଼ି ହୋଇ 200ରୁ ଅଧିକ ପ୍ରଶସ୍ତିପତ୍ର ପାଇବା ନିଶ୍ଚିତ ରୂପେ ଏକ ଖୁସିର ବିଷୟ ବୋଲି କହିଛନ୍ତି ତାଙ୍କ ଜେଜେବାପା ଉମାକାନ୍ତ ଓଝା ଓ ଶିକ୍ଷକ ବ୍ରଜକିଶୋର ସାହୁ। ଜେଜୁଟା ୱାର୍ଲଡ ଭିତରେ ଆମେରିକାରେ ଅଛି, ତାର ହେଡ଼ ଅଫିସ ଯାହା ହଉ ସେଠି ସିଏ ଯାଇକି ବୈଶ୍ୟ ଯାଇନି, ଯଦିଓ ବିଭିନ୍ନ ମାଧ୍ୟମରେ ସେତେବେଳେ ସେଠି ଯାଇ ସେ ପହଞ୍ଚିଗଲାଣି। ଖୁସି ତ ବହୁତ ଲାଗୁଛି, ସେ ବିଜ୍ଞାନ ପ୍ରତି ତାର ବହୁତ ଅନୁସନ୍ଧିତା ଅଛି। ଆଉ ଏବେ ଆମ ସ୍କୁଲର ସହିତ ବିଭିନ୍ନ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ତଥା ଜିଲ୍ଲାସ୍ତରୀୟ କୁହନ୍ତୁ ରାଜ୍ୟସ୍ତରୀୟ କୁହନ୍ତୁ ବିଜ୍ଞାନ ମେଳାରେ ସବୁ ଭାଗ ନେଇ କୃତିତ୍ୱ ଲାଭ କରିଛି। ତତ୍ସହିତ ଏବେ ତା'ର ଯେଉଁ ନାସା ତରଫରୁ ସେ ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛି, ସ୍କୋପ୍ ପାଇଛି, ଯାହାକି ଯାହାଫଳରେ କି ସେ ଅନେକ ଘରେ ବସିକି ଏଇ ଯେଉଁ ସାଟେଲାଇଟ୍ ସମ୍ବନ୍ଧୀୟ ବିଭିନ୍ନ ପିଲାଙ୍କୁ ସେ ଶିକ୍ଷାଦାନ କରିପାରୁଛି। ତାଙ୍କର ପରିବାର ଗୋଟେ ଯୋଗ୍ୟ ସନ୍ତାନ ଯେ ପାଇଛି ଏବଂ ଆମ ସ୍କୁଲ ମଧ୍ୟ ତାକୁ ପାଇ ବହୁତ ଗର୍ବିତ। ନିଜ ପ୍ରକୋଷ୍ଠକୁ ବିଜ୍ଞାନାଗାରର ରୂପ ଦେଇଛନ୍ତି ବିଶ୍ୱବନ୍ଧୁ। ଅନଲାଇନ୍ ଜରିଆରେ ନାସା ସହ ଯୋଗାଯୋଗ ରଖି ହାତକୁ ନେଇଛନ୍ତି କୁନି ବୈଜ୍ଞାନିକଙ୍କୁ ପ୍ରବର୍ତ୍ତନା ପ୍ରକଳ୍ପ। ନିଜେ ବିଭିନ୍ନ ପାଠ୍ୟକ୍ରମରେ ଭାଗ ନେବା ସହିତ ନାସା ପକ୍ଷରୁ ୟଙ୍ଗ ସାଇଣ୍ଟିଷ୍ଟ ପଦକ ହାସଲ କରିବାର ଗୌରବ ହାସଲ କରିଛନ୍ତି। 6 ମାସ ତଳେ ନିଜର ଶିକ୍ଷକ ପିତାଙ୍କୁ ହରାଇଥିବା ଏହି କିଶୋର ବୈଜ୍ଞାନିକ ଭବିଷ୍ୟତରେ ମହାକାଶ ଗବେଷଣା ପାଇଁ ମନ ବଳାଇଛନ୍ତି। ଦେଶ ତଥା ଆମ ରାଜ୍ୟର ଅତ୍ୟନ୍ତ ସୀମିତ ସଂଖ୍ୟକ ପିଲା ଏ କ୍ଷେତ୍ରରେ ସଫଳ ହେଉଥିବା କହନ୍ତି ବିଶ୍ୱବନ୍ଧୁ। ପ୍ରତିକୂଳ ପରିସ୍ଥିତିରେ ରହି ଉଚ୍ଚ ସ୍ୱପ୍ନ ଦେଖୁଥିବା ବିଶ୍ୱବନ୍ଧୁଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଛନ୍ତି ଜଣେ ଗ୍ରାମବାସୀ ଦିଲ୍ଲୀପ ରାଉତ। ବିଗତ 3 ମାସ ହବ ବର୍ତ୍ତମାନ ନାସାରେ ମୁଁ ପ୍ରଥମେ ମିଟିଂ ଆଟେଣ୍ଡ କରୁଥିଲି ଏବଂ ସାଇଣ୍ଟିଷ୍ଟମାନଙ୍କ ସହିତ ଯୋଗାଯୋଗ ଏବଂ ତା ସହିତ ସେମାନେ ମୋତେ ପାଠ ପଢ଼ାଉଥିଲେ, କିନ୍ତୁ ପରବର୍ତ୍ତୀ 1 ମାସ ପରେ ସିଏ ମୋତେ ତାଙ୍କ ଦାୟିତ୍ୱ ତୁଲାଇବା ପାଇଁ ସମୟ ଦେଲେ ଏବଂ ତା ସହିତ କାର୍ଯ୍ୟ କରିବା ପାଇଁ କିଛି ସାବ୍ୟସ୍ତ ମଧ୍ୟ କଲେ ଏବଂ ସେଠି ମୋତେ ସେ ଅଫିସିଆଲି ଅଫିସର ନାସା ସହ ସଂଯୁକ୍ତ କରିକି ପିଲାମାନଙ୍କୁ ଟ୍ରେନିଂ ସହିତ ପାଠ ପଢ଼ାଇବା ପାଇଁ ସୁଯୋଗ ଦେଇଛନ୍ତି। ଆମ ଗ୍ରାମବାସୀ, ଆମ ବିଦ୍ୟାଳୟ, ଆମ ଦେଶ, ଆମ ରାଜ୍ୟ ସମସ୍ତଙ୍କୁ ସେ ଗୌରବାନ୍ୱିତ କରିଛି। ତାହାର ଏ ପ୍ରକାର ସଫଳତାରେ ଆମେ ସମସ୍ତେ ଖୁସି ଏବଂ ତାହାର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ଆଶା କରୁଛୁ ସମଗ୍ର ଦେଶବାସୀଙ୍କର ଆଶୀର୍ବାଦ ତା ଉପରେ ରହିଛି। ଆଗାମୀ ଦିନରେ ସେହି ସୋପାନରେ ଉପନୀତ ହେଉ, ଯାହାକି ଆମେ ସମସ୍ତେ ଆଶା କରୁଛୁ। ଦୃଢ଼ ସଂକଳ୍ପ ସାଙ୍ଗକୁ କଠିନ ପରିଶ୍ରମ କିଭଳି ଜଣଙ୍କୁ ସଫଳତା ଆଡ଼କୁ ନେଇଯାଏ ତାହାର ବଡ଼ ପ୍ରମାଣ ହେଉଛନ୍ତି ବିଶ୍ୱବନ୍ଧୁ ଓଝା। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।